ଭାରତ ପରମାଣୁ ଦକ୍ଷ ଅଗ୍ନି-5 କ୍ଷେପଣାସ୍ତ୍ରକୁ 5000 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟରେ ଆକ୍ରମଣ କରିବାରେ ସକ୍ଷମ ହୋଇଛି। ପ୍ରତିରକ୍ଷା ସୂତ୍ରରୁ ପ୍ରକାଶ ଯେ ଆଜି ଅଗ୍ନି-5 ଯାହାର ନାମ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର, ଏହି ପରୀକ୍ଷଣକୁ ଭାରତ ରାତିରେ ସଫଳତାର ସହ କରିଥିଲା। କ୍ଷେପଣାସ୍ତ୍ରରେ ନୂତନ ପ୍ରଯୁକ୍ତିବିଦ୍ୟା ଏବଂ ଯନ୍ତ୍ରପାତି ବୈଧ କରିବାକୁ ଏହି ପରୀକ୍ଷା କରାଯାଇଥିଲା, ଯାହାକି ପୂର୍ବ ଅପେକ୍ଷା ହାଲୁକା ଅଟେ। ପ୍ରତିରକ୍ଷା ସୂତ୍ରରୁ ପ୍ରକାଶ ଯେ ଅଗ୍ନି-5 କ୍ଷେପଣାସ୍ତ୍ର ଅଧିକ ସୀମା ବୃଦ୍ଧି କରିବାର କ୍ଷମତା ଏହି ପରୀକ୍ଷଣରେ ପ୍ରମାଣିତ କରିଛି। ଅଗ୍ନି-5 ପ୍ରୋଜେକ୍ଟ ଚୀନ ବିରୋଧରେ ଭାରତର ଆଣବିକ ନିରାକରଣକୁ ବୃଦ୍ଧି କରିବା ପାଇଁ ଉଦ୍ଦିଷ୍ଟ, ଯାହାର ଡୋଙ୍ଗଫେଙ୍ଗ-41 ପରି କ୍ଷେପଣାସ୍ତ୍ର 12000ରୁ 15000 କିଲୋମିଟର ମଧ୍ୟରେ ରହିଛି। ଅଗ୍ନି-5 ଚୀନର ଉତ୍ତର ଭାଗ ତଥା ୟୁରୋପର କିଛି ଅଞ୍ଚଳ ସମେତ ପ୍ରାୟ ସମଗ୍ର ଏସିଆକୁ ଏହାର ଟାର୍ଗେଟ ମଧ୍ୟରେ ଆଣିଛି। ଅଗ୍ନି-1ରୁ 4 କ୍ଷେପଣାସ୍ତ୍ର ଦୂରତା 700 କିଲୋମିଟରରୁ 3500 କିଲୋମିଟର ଅଟେ, ଯାହାକି ଅଗ୍ନି-5 5000 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ କରିପାରେ। ଗତ ବର୍ଷ ଅକ୍ଟୋବରରେ ମଧ୍ୟ ଏହି କ୍ଷେପଣାସ୍ତ୍ରର ଭାରତ ପରୀକ୍ଷା କରିଥିଲା। ଜୁନ୍ ମାସରେ ମଧ୍ୟ ଭାରତ ସାମରିକ କ୍ଷମତାକୁ ବଢ଼ାଇବା ପାଇଁ ପରମାଣୁ ସକ୍ଷମ ଅଗ୍ନି-4 ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ରାତିରେ ସଫଳତାର ସହ ଉତ୍କ୍ଷେପଣ କରିଥିଲା। ଏହି ପରୀକ୍ଷା ପରେ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଏହା ଭାରତର ବିଶ୍ୱସନୀୟ ସର୍ବନିମ୍ନ ନିରାକରଣ କ୍ଷମତା ନୀତିକୁ ନିଶ୍ଚିତ କରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଲାଲ କଲରର ଆଇକନ୍ଟିକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।